ପାଣିରେ ବୁଡ଼ିଛି ଘର, ରାସ୍ତାରେ ଚାଲୁଛି ଡଙ୍ଗା, ନା ମିଳିଛି ରିଲିଫ ନା ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ଏ ଦୃଶ୍ୟ ହେଉଛି ପୁରୀ ପୌରପାଳିକା ଅନ୍ତର୍ଗତ ସୁଜାତାନଗରର। ବର୍ଷା ସାଙ୍ଗକୁ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଭୋଗୁଛନ୍ତି ସୁଜାତାନଗର ଓ ମାଟିଟୋଟାର ଶହ ଶହ ପରିବାର। ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଘରୁ ବାହାରିବା ସମ୍ଭବ ହେଉନି। ଜରୁରୀ କାର୍ଯ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଗୋଟିଏ ଡଙ୍ଗା ଭରସା। ତେବେ ତଳିଆ ଅଞ୍ଚଳ ହୋଇଥିବା ବେଳେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ସପ୍ତାହେ ହେବ ଏଭଳି ଯନ୍ତ୍ରଣା ଭୋଗୁଛନ୍ତି ଏଠିକାର ଲୋକେ। ତେବେ ଏଭଳି ଦଶା ପାଇଁ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ସୁଜାତାନଗର ବାସିନ୍ଦା। ସେପଟେ ସମସ୍ତ ସୁବିଧା ପହଞ୍ଚିଥିବା ସମୀକ୍ଷା ବୈଠକରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆପଣଙ୍କର ଚାଉଳ, ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ମେଡିସିନ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଛି। ପଲିଥିନ ପହଞ୍ଚିଛି, ପିଇବା ପାଣି ପହଞ୍ଚିଛି। ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ହେବା କଥା ତତ୍ପର ହେଇକି କାମ କରିଛନ୍ତି। ନାଇଁ ଆଜ୍ଞା, ସରକାର ଦେଖିଲେ କ'ଣ ହେବ? ସରକାର ଦେଖିକିରି ଆଖି ବୁଝି ଦେଉଛି, ପ୍ରଶାସନ ଆଖି ବୁଝି ଦେଉଛି, ଦେଖିକିରି ସମସ୍ତେ ଆଖି ବୁଝି ଦେଉଛନ୍ତି। ଚାଲ ତାହେଲେ ଆମେ କେମିତି ଏଠି ଆମେ ଚାଲବୁଲ କରିବୁ, ଚଳିବୁ କେମିତି? ଅସୁବିଧା, ଆମ ପିଲାମାନେ କୁଆଡ଼େ ଟ୍ୟୁସନ କଲେଜ ଯାଇପାରୁନାହାନ୍ତି, ବାହାରକୁ ଟିକେ ସଉଦାପତ୍ର ପାଇଁ ଆମେ ଯାଇପାରୁନୁ, ଘର ଭିତରେ ରହିଲୁ, ଘର ଭିତରେ ବି ଆଣ୍ଠୁ ଘଣ୍ଟେ ପାଣି, ଡଙ୍ଗା ଏଇ ଗୋଟିଏ ଡଙ୍ଗାରେ ପାରି ହେଉଛୁ, ଇମର୍ଜେନ୍ସି ଦରକାର ସେତିକି ଯାଉଛୁ। ସାଧାରଣତଃ ଭାର୍ଗବୀ ନଦୀରେ ବନ୍ୟା ଆସିଲେ ଏହା କାଞ୍ଚିନାଳ ଓ ମଙ୍ଗଳା ନଦୀ ଦେଇ ସମୁଦ୍ର ମଧ୍ୟକୁ ଯାଇଥାଏ, କିନ୍ତୁ ନୂଆ ଗାଁରେ ଜଳଭଣ୍ଡାର ହେବା ପରେ ଜଳ ନିଷ୍କାସନ ପଥ ପୋତି ହୋଇଯାଇଛି, ଫଳରେ ଭାର୍ଗବୀ ନଦୀର ପଛୁଆ ପାଣି ଏହି ଅଞ୍ଚଳରେ ପଶୁଛି। ସେପଟେ ବନ୍ୟା ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପୁରୀ ସଦର ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ସୁଜାତାନଗରରେ ଡ୍ରେନେଜ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସହରକୁ ଲାଗିଥିବା ତଳି ଅଞ୍ଚଳ, ପେରିଫେରି ଅଞ୍ଚଳ ଗୁଡ଼ାକ, ତାର ଉପରେ ଦୃଷ୍ଟି ଆକର୍ଷଣ କରାଗଲା। ବନ୍ୟା ଛାଡ଼ିଲା ପରେ କ୍ଷୟକ୍ଷତିର ଯେତେବେଳେ ଆକଳନ ହେବ, ଆମେ ସେତିକିବେଳେ ନିଜେ ସାଙ୍ଗରେ ଯାଇକି ତାଙ୍କୁ ବୁଲେଇ ବୁଲେଇ ଦେଖିକିରି ଆମେ କେମିତି ଅଧିକ ପଇସା ଆଣିକିରି ଆମ ଲୋକମାନଙ୍କୁ କେମିତି ନ୍ୟାୟ ଦେବା ସେଥିପାଇଁ ଲାଗିବା। ନ୍ୟାଚୁରାଲି ତଳିଆ ଅଞ୍ଚଳ ଅଛି, ପାଣି ଡେଫିନେଟଲି ଏଠି ପଶିବୁ, ବଟ୍ ଯାହା ବି ରିଲିଫ ଦେବା କଥା ଆମେ ଦେବୁ, ଓ ତାର ପରମାନେଣ୍ଟ ସଲ୍ୟୁସନ୍ କେମିତି ଡ୍ରେନେଜ୍ ବ୍ୟବସ୍ଥା, କେମିତି ରାସ୍ତା ବ୍ୟବସ୍ଥା, ଏସବୁ ପାଇଁ ବି ଚିନ୍ତା କରୁଛୁ। ପ୍ରତିବର୍ଷ ସୁଜାତାନଗର ବାସିନ୍ଦା ଏଭଳି ଦୁର୍ଦ୍ଦଶା ଭୋଗୁଥିବା ବେଳେ ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।